ଚିଲିକାରେ ବୁଡ଼ିଗଲା ଦ୍ୱିତୀୟ ଭସା ପୋଲ। ଜହ୍ନିକୁଦାଠାରେ ଭସା ପୋଲ ଭିତରେ ପଶିଲା ଚିଲିକା ପାଣି। ଜହ୍ନିକୁଦରୁ ସାତପଡ଼ା ଗମନାଗମନ ବ୍ୟାହତ। ଗତ 15 ତାରିଖରୁ ଆରମ୍ଭ ହୋଇଥିଲା ଭସା ପୋଲ ସେବା। ଆଜି ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ ପରୀକ୍ଷାର୍ଥୀ। ଓଡ଼ିଶାରୁ ପରୀକ୍ଷା ଦେଇଛନ୍ତି 32,000ରୁ ଉର୍ଦ୍ଧ ଛାତ୍ରଛାତ୍ରୀ। ଯୁକ୍ତ 2 କଲେଜରେ ଆଜି ସ୍ପଟ୍ ଆଡମିସନ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରେ ବଳକା ସିଟ୍ ପାଇଁ ଆଜି ନାମ ଲେଖା। 17 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ନାମ ଲେଖା ହୋଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ କରିବେ କଲେଜ କର୍ତ୍ତୃପକ୍ଷ। ଆଜିଠାରୁ ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସେର ସର୍ଭେ ବିଏମ୍ସି ଏବଂ ଆର୍ଏନ୍ସିର ମିଳିତ ତତ୍ତ୍ୱାବଧାନରେ ହେବ ନମୁନା ସଂଗ୍ରହ। ପୂର୍ବରୁ 2ଟି ପର୍ଯ୍ୟାୟରେ କରାଯାଇଥିଲା ସେର ସର୍ଭେ। ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ସରପଞ୍ଚ ହରିହର ନନ୍ଦଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ରାଜନୈତିକ କାରଣରୁ ଆକ୍ରମଣ ହୋଇଥିବା ଅଭିଯୋଗ। ସାନଖେମୁଣ୍ଡିର ତପ୍ତ ପାଣି ଘାଟିରେ ଓଲଟିଲା ବସ୍। 25ରୁ ଅଧିକ ଛାତ୍ରଛାତ୍ରୀ ଆହତ। 4 ଜଣଙ୍କ ଅବସ୍ଥା ଗୁରୁତର। ଓଜେଇ ପରୀକ୍ଷା ଦେବାକୁ ଗଜପତିର ବିଭିନ୍ନ ସ୍ଥାନରୁ ଖୋର୍ଦ୍ଧା ଆସୁଥିଲେ 50 ଛାତ୍ରଛାତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 75 ବର୍ଷରେ ପଦାର୍ପଣ କଲେ ନବୀନ। କରୋନା ସଂକ୍ରମଣ ଯୋଗୁଁ ଜନ୍ମଦିନ ପାଳନ କରିବାକୁ ନିଷ୍ପତ୍ତି। ବିଭିନ୍ନ ମହଲରୁ ଛୁଟିଲା ଶୁଭେଚ୍ଛାର ସୁଅ। ବାଲୁକାକାରରେ ଶୁଭେଚ୍ଛା ଜଣାଇଲେ ସେଟେ। ଏବଂ ଲଗାଣ ବର୍ଷାରେ ଗଞ୍ଜାମ ପାତ୍ରପୁରରେ ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା। ବାୟୁ ଯୋଗୁଁ ବିଚ୍ଛିନ୍ନ 50ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ଅନେକ ଲୋକ ରୋଗିଣା 1.5 ବର୍ଷର ପୁଅ ପାଇଁ ଔଷଧ ଆଣିବାକୁ ଉଛୁଳା ନଦୀ ପାର ହେଲା ବାପା।